महानदी को नहीं ओडिशा छत्तीसगढ़ पूर्णी महामही गतकाली महानदी रु पानी नबाकु छत्तीसगढ़ को केही अटके परिबे नहीं बोली रमन सिंह कहबा परे आज तार जवाब रखिछि बिजू जनता दल रमन को मंतव्य विभ्रांतिकर एवं आईन विरोधी एति पई ओडिशा वासी को रमन क्षमा मागंतु बोली दाबी करिछि दल तबे बीजेपी कहिछि जे महानदी को नहीं राजनीति करबा सहित लोकन को मिछ कहुछि बीजेडी कांग्रेस उभय को समालोचना करिछि मंतव्य परे छत्तीसगढ़ मुख्यमंत्री रमन सिंह को टार्गेट करिछि बीजेडी निजर एक पाखिया और आईन विरोधी मंतव्य रमन सिंह ओडिशावासी को क्षमा मागंतु बोली सांबादिक सम्मेलन में दावी करिछि दल रमन को एभली मंतव्य सुप्रीम कोर्ट रायर उल्लंघन करुछि आईन विरोधी एवं विभ्रांतिकर बोली अभियोग करिछि बीजेडी हीराकुद बंध निर्माण बेले केन्द्रीय जल और सेच आयोगों निष्पत्ति अनुसार ओडिशा 60% एवं उपर मुंडरे 40% जल व्यवहार होगा कथा बोली दल जुक्ति बाढ़ी आईन रो उल्लंघन कर छत्तीसगढ़ आवश्यकता ठारू अधिक जल व्यवहार करुछि एथिपाय ब्यारेज निर्माण करिछि बोली बीजेडी अभियोग करिछि महानदी सर्वाधिक जल से छत्तीसगढ़ ओडिशार से अधिकार नहीं आम पचार ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏ କଥା ସେ କହୁଛନ୍ତି ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏହି କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ ସେ ଅଧିକା ପାଣି ପାଇବ ଯେତିକି ପାଣି ସେଠି ପ୍ରବାହ ହେଉନି ତାଠାରୁ ଅଧିକା ସେମାନେ ଉପଯୋଗ ପ୍ଲାନ୍ କରିଛନ୍ତି ଆକ୍ସନ ଏବଂ ନେଉଛନ୍ତି ଏବଂ ନଦୀରେ ଅବିଚାରିତ ଭାବରେ ବନ୍ଧ କରିଛନ୍ତି ଛଅଟି ଯେଉଁଟାକି ଓଡ଼ିଶାର ଅଣମୌସୁମୀ ଜଳ ପ୍ରବାହ ଠପ୍ ହୋଇଯାଇଛି ଏବଂ ତା ଉପରେ ମଧ୍ୟ ଗ୍ରୀନ ଟ୍ରିବ୍ୟୁନାଲ ଷ୍ଟେ ସତ୍ତ୍ୱେ ମଧ୍ୟ ଆପଣ ଶ୍ରୀପୁର ମହମେଲାରେ ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ନେଇଛନ୍ତି ତେଣୁ ସେମାନେ କହୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି କାହାର ସାହସରେ ଏ ଦାଦାଗିରି ଯେ ଆମେ ଜଳ ଆୟୋଗକୁ ବି ମାନିବୁ ନାହିଁ କେହି ଆମକୁ ଅଟକେଇ ପାରିବେନି ଏପଟେ ବିଜେଡିର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି ଦଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ମହାନଦୀ ପ୍ରସଙ୍ଗରେ ମିଛ କହୁଛି ବିଜୁ ଜନତା ଦଳ महानदी 50% पानी बंगोपसागर में मिशुवा नहीं प्रधानमंत्री देखा बयान मिछ कि प्रश्न बीजेपी केवल भोट राजनीति बीजेडी एभली करुवा बीजेपी एपटे उभय बीजेपी और बीजेडी को समालोचना कांग्रेस प्रधानमंत्री कहले जे 50% महानदी पानी वर्षा दिन में बंगोपसागर को जाई पलै जाउछि एवं मिशुची बंगोपसागर रे ବିଜେଡି ସ୍ପଷ୍ଟ କରିବ କି ଏହା ମିଥ୍ୟା କି ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏମାନେ ଭୋଟ ରାଜନୀତି କରିବା ପାଇଁ କଳସ ମୁଣ୍ଡେଇ ଚାଲିଲେ ପଛେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ବସିଲେ ନାହିଁ ଯଦି 170 ବିଧାୟକ ଯଦି ନବୀନ ବାବୁଙ୍କୁ ଏତେ ଦରଦ ଅଛି 170 ବିଧାୟକ ଚାଲନ୍ତୁ ସେଠିକି ମୁଁ ତ ନିଜେ କହିଛି ସେଥିରେ ମୁଁ ସେଥିରେ ଭଙ୍ଗିଦେବି ତାଙ୍କେ ବିଜେଡି ବିଜେପି ଡ୍ରାମା କରୁଛନ୍ତି ବିଜେଡି ସମ୍ପୂର୍ଣ୍ଣ ଭାବରେ ଡ୍ରାମା କରୁଛି କେବଳ ଆରୋପ ପ୍ରତ୍ୟାରୋପ ନୁହେଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେଡି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସବିର ସାମଲ ନ୍ୟୁଜ୍18 ଓଡ଼ିଆ